ଆଜି ଆମେ ଜାଣିବା ତୁଳସୀ କ୍ଷେତ୍ରର ମହିମା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ମାନସିକ ଓ ଆଧ୍ୟାତ୍ମିକ କେନ୍ଦ୍ର ହେଉଛି ତୁଳସୀ କ୍ଷେତ୍ର। ଏଠାରେ ହେଉଛି ଶ୍ରୀ ବଳଭଦ୍ରଜୀଉଙ୍କ ପବିତ୍ର ଧାମ। ଏଠି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଭଦ୍ରା ଦେବୀଙ୍କ ପୂଜା ହୁଏ। ଏହି ତୀର୍ଥକୁ ଲୋକମାନେ କେନ୍ଦ୍ରାପଡ଼ାର ପୁରୀ ବୋଲି କୁହନ୍ତି। ପୁରାଣ ଅନୁସାରେ ଏଠାରେ ଶ୍ରୀ ବଳଭଦ୍ରଜୀଉଙ୍କ ଅବତାର ତୁଳସୀ ଦେବୀଙ୍କ ଉପାସନା ପାଇଁ ହୋଇଥିଲା। ଏହି ଭୂମିକୁ ତୁଳସୀ ଦେବୀଙ୍କ ତପଭୂମି ବୋଲି ବିଶ୍ୱାସ କରାଯାଏ। ମୁଖ୍ୟ ଉତ୍ସବ: ପ୍ରତିବର୍ଷ ଏଠାରେ ରଥଯାତ୍ରା, ତୁଳସୀ ବିବାହ ଓ ଦୋଳଯାତ୍ରା ଭଳି ବିଶାଳ ଉତ୍ସବ ହୁଏ। ତୁଳସୀ ବିବାହ ସମୟରେ ଏଠାରେ ହଜାର ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଆସନ୍ତି। ଧାର୍ମିକ ମାନ୍ୟତା: ଯେଉଁ ବ୍ୟକ୍ତି ତୁଳସୀ କ୍ଷେତ୍ରରେ ସ୍ନାନ କରି ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାପ ଦୂର ହୁଏ, ମୋକ୍ଷ ଲାଭ କରନ୍ତି ବୋଲି ବିଶ୍ୱାସ ଅଛି।